ବିପଦରେ ଓଡ଼ିଶାର ଐତିହ୍ୟ ଓ ପରମ୍ପରା। ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟର ବିନାଶ କରୁଛନ୍ତି ରାଜ୍ୟ ସରକାର। ବିକାଶ କହି ବୁଲଡୋଜରରେ ନଷ୍ଟ ହେଉଛି ପୁରାତନ କୀର୍ତ୍ତିରାଜି। ପାଳନ ହେଉଛି ବିଶ୍ୱ ଐତିହ୍ୟ ଦିବସ, ମାତ୍ର ବଳି ପଡ଼ୁଛି ରାଜ୍ୟର ଐତିହ୍ୟ। ନିଜର ପୁରାତନ ସଂସ୍କୃତି, କଳା ଓ ପରମ୍ପରାକୁ ନେଇ ପ୍ରତ୍ୟେକ ଜାତିରେ ରହିଥାଏ ସ୍ୱତନ୍ତ୍ର ପରିଚୟ। ଯେମିତି ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୁଚି ରହିଛି ଓଡ଼ିଆ ଜାତିର ଅସ୍ମିତା। ଐତିହ୍ୟ କହିଲେ ରାଜଧାନୀ ଭୁବନେଶ୍ୱରରେ ରହିଛି ସ୍ୱତନ୍ତ୍ର ସ୍ଥାନ। ମନ୍ଦିର ମାଳିନୀ ସହର କୁହାଯାଉଥିବା ଭୁବନେଶ୍ୱରରେ ରହିଛି ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଖଣ୍ଡଗିରି, ଉଦୟଗିରି, ଶିଶୁପାଳଗଡ଼ ଭଳି ପ୍ରାଚୀନ କୀର୍ତ୍ତିରାଜି, ଯାହା ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ ଭୁବନେଶ୍ୱରକୁ। ତେବେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଏବେ ଅନେକ କୀର୍ତ୍ତିରାଜିକୁ ବିକାଶ ଆଳରେ ଭାଙ୍ଗି ଦିଆଯାଉଥିବା ବେଳେ ଆଉ କିଛି ପରିତ୍ୟକ୍ତ ଅବସ୍ଥାରେ ଅତୀତର ସ୍ମୃତି ବଖାଣୁଛି। ସିଚୁଏସନ୍ ୱର୍ସକୁ ୱର୍ସ ହେଇଯାଏ, ପଇସା ଖର୍ଚ୍ଚ ହୁଏ, ଇଫେକ୍ଟିଭଲି ହୁଏ ନା, ସେଇଟା କାହିଁ କ'ଣ କେମିତି ସବୁ ହୁଏ କିଛି। ଆଜି ବି ଆମ ମନ୍ଦିର ବହୁତ ପ୍ରିକାରିୟସ୍ ଷ୍ଟେଟ୍ରେ ଆମେ ଜାଣିଛୁ, କିଛି ଭଲ ଅବସ୍ଥା ନାହିଁ। ସେ ଲିଙ୍ଗରାଜ ହଉ, କୋଣାର୍କ ହଉ, ପୁରୀ ମନ୍ଦିର ହଉ, କେତେବେଳେ ଭୁଷୁଡ଼ି ପଡ଼ିବ ମନ୍ଦିର। ଏଏସ୍ଆଇ ଭଲରେ ସଂରକ୍ଷଣ କରୁନି ଓଡ଼ିଶାରେ, ଯଦି ଏ ତିନିଟା ଜାଗାରେ କରୁନି ବାକି ଜାଗାର ଅବସ୍ଥା କ'ଣ ଥିବ ଆମେ ଚାହିଁ। ଅନେକ ସ୍ଥାନରେ ଆମର ପୁରାତନ ଐତିହ୍ୟ କୀର୍ତ୍ତିରାଜି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆଉ କିଛି କୀର୍ତ୍ତିରାଜିକୁ ସୌନ୍ଦର୍ଯ୍ୟକରଣ ନାଁରେ ଆଧୁନିକତାର ଛାପ ଦେବାକୁ ଯାଇ ବିନାଶ କରାଯାଉଥିବା ଦେଖିବାକୁ ମିଳୁଛି। ସ୍ୱତନ୍ତ୍ର ପରିକ୍ରମା କରିଡର ନାଁରେ ଏସବୁ କୀର୍ତ୍ତିରାଜି ଚାରିପାଖରେ କେବଳ ପ୍ଲାଷ୍ଟିକ୍ କୁଣ୍ଡ ରଖାଯାଇ ଐତିହ୍ୟସ୍ଥଳୀର ବିନାଶ କରାଯାଉଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିକାଶ ନାଁରେ ଚାଲିଥିବା ଏସବୁ ବିନାଶକୁ ନେଇ ସଂସ୍କୃତି ଗବେଷକ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଜି ବିଶ୍ୱ ଦିବସରେ ଆମେ କେବେ ଚିନ୍ତା କରୁନୁ ଆଜି ଟିକେ ଆତ୍ମସମୀକ୍ଷା କରିବାକୁ, ସରକାର ମଧ୍ୟ ଟିକେ ଚିନ୍ତା କରନ୍ତୁ। ଯେଉଁ ଶାସନ କଳର ହେଉଛି, ଯାହାର ଯେଉଁ ରାଜ୍ୟର ଶାସନ ବ୍ୟବସ୍ଥା ହେଉଛି ଭାଷା ସଂସ୍କୃତି ଐତିହ୍ୟକୁ ଆଧାର କରିକିରି, ଆଜି ଭାଷା ସାହିତ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ପରାଙ୍ଗମୁଖୀ ଏବଂ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ସେ ସମ୍ପର୍କରେ ଆମର ସାମାନ୍ୟତମ ସଚେତନତା ନାହିଁ। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ ଐତିହ୍ୟ ପର୍ଯ୍ୟଟନସ୍ଥଳୀ ରହିଛି, ମାତ୍ର ସେସବୁକୁ ସଂରକ୍ଷଣ କରିବାକୁ ବ୍ୟବସ୍ଥା ନଥିବାରୁ ନଷ୍ଟ ହେବାକୁ ବସିଲାଣି। ସରକାର ବିକାଶ ନାଁରେ ବିନାଶୀକରଣ ଛାଡ଼ି ଏସବୁ ପ୍ରତି ନଜର ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।